ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ଖାଇବାରେ କ'ଣ ହେଇଛି, ଚାଲନ୍ତୁ ବାବୁଙ୍କୁ ପଚାରିବା। କୁହ। ତ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ତ ଚାଲନ୍ତୁ, ଆଜି ଗୁରୁବାରରେ କ'ଣ ମଞ୍ଜୁ ସବୁ ରୋଷେଇ କରିଛନ୍ତି, ତ ଦେଖିବା ଚାଲନ୍ତୁ। ଆଜି ସବୁ ସାଧା ସିଧା। କୁହ, ଗୁରୁବାର। ଆଜି ପୁରା ଗୁରୁବାରରେ ପୁରା ଶୁଦ୍ଧ ନିରାମିଷ ହେଲା। ତ ଦେଖନ୍ତୁ, ଏଠି ହେଇଛି ଭାତ, ଇଏ ହେଇଛି ଡାଲି, ଆଉ ଇଏ ହେଉଛି ଆଳୁ ଭର୍ତ୍ତା, ଇଏ ହେଉଛି ଶାଗ, ଏଇଟା ହେଲା ପାମ୍ପଡ଼। ହେଲା, ଆଜି ପୁରା ଶୁଦ୍ଧ ନିରାମିଷରେ ଆଜି ଖାଇବା ହେଇଛି। ବଢ଼ିଆ ଖାଇବା, ଦେହ ପାଇଁ ବହୁତ ଭଲ। ହେଲା, ତ ଚାଲନ୍ତୁ। ଇଏ ଯେତେବେଳେ ଆଇଁଷ ଖାଉନଥିଲେ, ତ ଏଇଟା ତାଙ୍କର ବହୁତ ପସନ୍ଦ ଥିଲା, ଡାଲି ଆଳୁ ଭର୍ତ୍ତା। ଡାଲି। ମାନେ ଆଳୁ ବଘରା, ବଘାରି କରନ୍ତି, ଏଇଟା ପସନ୍ଦ ଥିଲା। କିନ୍ତୁ ଏବେ ଆଉ ନୁହେଁ। ଏବେ କିନ୍ତୁ ସବୁଥିରେ ଆମିଷ ଦରକାର ନା କ'ଣ? ନା, ସେମିତି ନୁହେଁ। ଆମିଷ ବାର ଅନୁସାରେ ଆମିଷ ଦରକାର ଆଉ। ହଉ, ଖାଇଦିଅ। ଭର୍ତ୍ତାଟି ଭଲ ହେଇଛି। ଭର୍ତ୍ତାଟି ଭଲ ହେଇଛି ତାହେଲେ। ହଉ, ତ ସାଙ୍ଗମାନେ, ଆମର ତ ଆଇଟମ୍ ଦେଖିଲେ, ଆଜିର ମାନେ ଗୁରୁବାର ଏଇଆ ହେଇଛି। ତ କେମିତି? ଶାଗ ବି ବହୁତ ଭଲ ହେଇଛି। ଭଲ ଅଛି। ଲଙ୍କାକୁ ମେଞ୍ଚେ ଛେଚିକି ପକେଇ ଦେଇଛି, ରାଗ ରାଗ କରିଦେଇଛି। ତ ସାଙ୍ଗମାନେ, କେମିତି ଲାଗିଲା ମୋ ଭିଡ଼ିଓଟି, ମୋ ଖାଇବା ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ବି କ'ଣ କ'ଣ ହେଇଛି, ତାହା ବି ମୋତେ କମେଣ୍ଟରେ ଜଣାଇବେ ନା କ'ଣ କହୁଛ? ନିଶ୍ଚୟ କମେଣ୍ଟରେ ଜଣାଇବେ। ହଉ, ଖାଇଦିଅ। ଚାଲନ୍ତୁ ସାଙ୍ଗମାନେ।